କରୋନା ଭାଇରସ୍ ସାରା ବିଶ୍ୱରେ ଦିନକୁ ଦିନ ବଢ଼ି ଚାଲିଥିବା ବେଳେ ଗଞ୍ଜାମ ଜିଲ୍ଲା ପଲସରା ବ୍ଲକ କଳମ୍ବ ପଞ୍ଚାୟତ ସରପଞ୍ଚ ପ୍ରଶାନ୍ତ କୁମାର ପ୍ରଧାନଙ୍କ ତତ୍ତ୍ୱାବଧାନରେ କରୋନାକୁ ନେଇ କଳମ୍ବ ଗ୍ରାମ ପଞ୍ଚାୟତରେ ଭ୍ରମଣ କରି ଲୋକଙ୍କୁ ସଚେତନତା ଓ ସୁରକ୍ଷିତ ରହିବା ପାଇଁ ସତର୍କତା କରାଇଥିଲେ। ସଚେତନ ଅଭିଯାନରେ ସରପଞ୍ଚ ପ୍ରଶାନ୍ତ କୁମାର ପ୍ରଧାନଙ୍କ ସମେତ ସମିତି ସଭ୍ୟ ପ୍ରତିନିଧି ସୁଶୀତ କୁମାର ସାହୁ, ସୁଚିତ୍ର ସାହୁ, ମନୋଜ ସାହୁ, ଅଙ୍ଗନବାଡ଼ି କର୍ମୀ, ଆଶାକର୍ମୀ ଗାଁ ଗାଁରେ ଘର ଘର ବୁଲି ସଚେତନତା ସୃଷ୍ଟି କରିବା ସହ କରୋନାକୁ ନେଇ ଗାଁ ଲୋକଙ୍କୁ ସତର୍କ ରହିବା ପାଇଁ ବାର୍ତ୍ତା ପ୍ରଦାନ କରିଥିଲେ। କହିବାକୁ ସଚେତନ କରୋନା ଯେଉଁ ଭୟଙ୍କର ବାତାବରଣ ଯେଉଁ ମହାମାରୀ ଆସିଛି, ଆମ ଗାଁର ଗାଁ ବଡ଼ ଆଉ ପ୍ରତି ଘର ଯାହାକି ଜଣେ ଜଣେ ସଦସ୍ୟ ବାହାରେ ରହୁଛନ୍ତି, ଯେମିତିକି ମୁମ୍ବାଇ, ସୁରତ, ଭୁବନେଶ୍ୱର ଏଇଭଳିଆ, ତ ସେଇ ଭୟ ରହିଛି ଯେ ବାହାର ଆଡ଼ୁ ଯେଉଁମାନେ ଆସିବେ ସେମାନଙ୍କୁ ବର୍ତ୍ତମାନ ଏବେ ପଞ୍ଜୀକୃତ କରାଯାଉଛି, ଆଉ ସାହି ସାହି ଏବେ ବର୍ତ୍ତମାନ 3-4 ହଜାରର ମାସ୍କ, ସାବୁନ ସବୁ ବଣ୍ଟା ହେଇଛି ମଧ୍ୟ। ଆଉ ଏଇଠି ଯେଉଁମାନେ ଅସହାୟ ବୃଦ୍ଧା ଅଛନ୍ତି ସେମାନଙ୍କୁ ଦୁଇଓଳା ଖାଇବା ପାଇଁ ବ୍ୟବସ୍ଥା କରାଯାଇଛି ପଞ୍ଚାୟତ ତରଫରୁ। ପୁଣି ଆମର ଯୁବା ଗୋଷ୍ଠୀ ଯେଉଁ ସଚେତନ ପାଇଁ ଗୋଟେ କରୋନା ଆକ୍ସନ୍ ଟିମ୍ ମଧ୍ୟ ଗଠନ କରାଯାଇଛି, ସେମାନେ ପ୍ରତି ସାହି ପ୍ରତି ଜାଗାରେ ମଧ୍ୟ ରହିଛନ୍ତି। ମାତ୍ର କହିବାକୁ ଗଲେ ଖାଲି କଳମ ଗ୍ରାମ ପଞ୍ଚାୟତ ସଚେତନ ତ ହେଉନି, ଏଇଠି ଏ ପାଖଆଖ ସବୁ ପଞ୍ଚାୟତ ମଧ୍ୟ ସଚେତନ ଯଦି ରହିବେ ତାହେଲେ ଆମେ କରୋନାଠୁ ଜିତିପାରିବା। ଆଉ ସହାୟିକା ମାନେ ତା ସହିତ ସରପଞ୍ଚ ୱାର୍ଡ଼ ମେମ୍ବରମାନେ ମିଶିକି ପ୍ରତି ଘର ଘର ବୁଲିକି ଲୋକମାନଙ୍କୁ ସଚେତନ କରାଉଛି କରୋନା ଭାଇରସରୁ ମୁକ୍ତି ପାଇବା ପାଇଁ। ପ୍ରତ୍ୟେକ ଲୋକ ପ୍ରତି ଅଧଘଣ୍ଟାରେ ଲେଖାଏଁରେ ହାତ ଧୋଇବେ ସାବୁନରେ, ଆଉ ଘରୁ ବାହାରକୁ ବାହାରିବେ ନାହିଁ କିମ୍ବା ଏକାଠି କେହି ବସିବେ ନାହିଁ, ସବୁ ଅଲଗା ଅଲଗା ରହିବେ, ଆଉ ସ୍ୱଚ୍ଛତା ବିଷୟରେ ଧ୍ୟାନ ରଖିବେ ପ୍ରତି ଘର ବୁଲି। ଆଉ ବାହାରୁ ଯେଉଁମାନେ ଆସୁଛନ୍ତି ସେମାନଙ୍କୁ ଆମେ ଧ୍ୟାନ ରଖୁ, ସେମାନଙ୍କ ଘରେ ଷ୍ଟିକର ମାରିକି ଆସିଥାଉଛୁ, ସେମାନଙ୍କୁ ବି କହୁଛୁ ବାହାରକୁ ବାହାରିବେନି, ମୁହଁ ଘୋଡ଼େଇକି ରଖିବେ, ମାସ୍କ ପିନ୍ଧିବେ। ଆଉ ଆମର ଏବେ SHG ମାଆମାନେ କଙ୍କରଡ଼ା ଶ୍ରଦ୍ଧାପୁର ଦୁଇଟି SHG ମାଆମାନେ ମିଶିକି ଯେଉଁ ଗରିବ ଅନାଥ ଲୋକମାନଙ୍କୁ ସେମାନଙ୍କୁ ରୋଷେଇ କରିକି କଙ୍କରଡ଼ା ସ୍କୁଲଠାରେ ଖାଇବାକୁ ଦେଉଛନ୍ତି। ଆଉ ଲୋକମାନେ ବି ସଚେତନ ଅଛନ୍ତି କହୁଛନ୍ତି, ସେମାନଙ୍କୁ ଆମେ ବୁଝିକି କହୁଛୁ। ଏବଂ ପଞ୍ଚାୟତରେ ବାହାର ରାଜ୍ୟରୁ ଆସୁଥିବା ଲୋକଙ୍କ ସୁରକ୍ଷା ଦୃଷ୍ଟିକୁ ଏକ 5-ଶଯ୍ୟା ବିଶିଷ୍ଟ ସୁରକ୍ଷା ଗୃହ ବ୍ୟବସ୍ଥା ଓ ସଫାସୁତୁରା ରହିବା ପାଇଁ ସାବୁନ ସାନିଟାଇଜେସନ ସହ ଅନ୍ୟାନ୍ୟ ଆନୁଷାଙ୍ଗିକ ବ୍ୟବସ୍ଥା ରହିଥିଲା। ପଞ୍ଚାୟତ ଗରିବ ବିକଳାଙ୍ଗ ଅସହାୟ ଲୋକମାନଙ୍କ ପାଇଁ ଖାଦ୍ୟପେୟର ବ୍ୟବସ୍ଥା ଘରକୁ ଘର ଯାଇ ପ୍ରଦାନ କରାଯାଇଥିବା ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଥିଲା। ପଲସରାରୁ ବସନ୍ତ କୁମାର ସାହୁଙ୍କ ରିପୋର୍ଟ, ଉତ୍କଳ ଖବର।